ମଦ ଗଲା କୁଆଡ଼େ ଦୁଇଟା ଖଣ୍ଡେ ମାରିଦବା ସରିଲା ବୋତଲ ଖାଲି ବିଡ଼ି ସାରେ ହେଲା ଆସିକି ଗଲା କୁଆଡ଼େ ଚପଲ ଗଲା ଜମିଦାର ଖାନ୍ଦାନ ସେମିତିଆ ଦେଖିକି ଟିକେ କରିବୁ ଆଉ ପିଲା ଦେଖିକି ପୁରା ଫିଟ୍ କରିଦେବି ଦେଖିବୁ ଏବେ ଆଉ କାହିଁକି ଦେଖିବୁ ଗଲେ ତ ଏକାଥର ଦେଖିବା ଆଉ ବୁଝିଲେ କୋଉଦିନ କାଲି ଚାଲ କାଲି ଯିବା କୋଉ ଜାଗା ଯିବା କହିଛୁ ତୋର ଆଜି ଯିବା ଆମେ ବାହାଘର ଭୁବନେଶ୍ୱର ବୁଝିଲି ଆଜି ଆସିବ ଯେ ବାପା ତମେ କହିଛ ତମେ ସେ କେତେବେଳେ ଆସିବ କଣ କରିବି ୱେଟ୍ କରି କରି ମୁଁ ଦିହାତ କହିବି କେତେବେଳେ ସିଏ ଆସିବ କହିଲି ତ ମୁଁ ଝିଅ ବୁଝିବ ନା ସେ ଏବେ ଆସୁଛି ତୁ ଗାଧୋଇ ପଡ଼ ଚଞ୍ଚଳ ଆମେ ପଳେଇବା ଗାଧୋଇବି ଝିଅ ପଇସା ନାହିଁ ସାବୁନ ନାହିଁ ଦଶ ଟଙ୍କା ଦିଅ ଗୋଟେ ସାବୁନ ମୋ ନାଁ କହିଲି ଯାଇକି ଶୁକୁଟା ଦୋକାନ ନେଇ ପଳେଇ ଆସିବି ଶୁକୁଟା କହୁ ତମର ଏତେ ବାକି ହେଲାଣି ମୁଁ ଦେବିନି ଆରେ ବାକି ଜମିଦାର ଘର ଲୋକକୁ ବାକି ଇଏ କରୁଛି ଖାତା ପୂଜା ହେଲା ତମେ ପଇସା ଦେଲ ପୁଣି ଏବେ ଖାତା ପୂଜା ହେଲା ଧାନ ବିକ୍ରି କଥା ବିକ୍ରି ପାରିଲେନି ଦେଇପାରିଲେନି ଦେଇଦବା ଆଉ ଗଛ ତମେ ଜଲ୍ଦି ଚାଲ ଯେମିତି ଝିଅ ଦେଖିବାକୁ ଯିବା ମାନେ ଆମେ ଯା ତୁ ଗାଧେଇକି ରେଡି ହେଇଯାନି ମୁଁ ରେଡି ହେବି ରାତି ପାଣି ଆସିନି କଣ କରିବି କେନା ଗାଧେଇ ପଡ଼ିବି ସେଇ ତ ବଢିଆ ପାଣି ଯୋଗ ଅଛନ୍ତି ଦେଢ ହାତିଆ ଯୋଗ ନାଗିଗଲେ ଯନ୍ତ୍ର ଫାନ୍ତ୍ର ଭିତରେ ଜମା କିଛି ଲୁଣ ନେଇକି ଯିବୁ ସାଙ୍ଗରେ କ୍ୟାନସଲ ହେଇଯିବ ନା କ୍ୟାନସଲ କଥା କହ ନା ଜମା ଆଉ ନା ନା ଜମା କ୍ୟାନସଲ କଥା କହନା ବାପା ମୁଁ ତୁମକୁ କେତେବେଳେ କହିବି ତମେ ଚଷମା ବଦଳଟା କାଚ ନାହିଁ ବାପା ମଗରା ଏଇଟା ମୋ ଖନ୍ଦାନୀ ଚଷମା ତୁ ଜାଣିପାରୁନୁ ଏକର ଦେଖିବୁ ଯେମିତିଆ ଏକରେ ଦେଖିବୁ ସେମିତିଆ ତାର କାଚ ନ ହବ ତମେ ମଗରା ଦେଖାଇ ହେ ଚଷମା ବଦଳ ହେଇହବ ଅତି ଗୋଟେ ହା ଲଗେଇ ଦେଉଛି ବାପା ଆମର ସୁଟିଂ ହବ ତମେ ଭିଡ଼ିଓ ବାଲା କୋଉଠୁ ଆଣିବ ତୁ ସେ କଥା କହୁଛୁ ସେଟା ବୁଝିଛି ନା ଆଉ କୋଉଠି ବୁଝ ମତେ କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ମା ତାରା ତାରିଣୀ ଭିଡ଼ିବ ଦୀପୁ ବୋଲି ନାମ ପିଲାଟି ବଢିଆ କାମ କରୁ ଭଲ ଏଚଡି ଆସିବ ତ ପୁରା ମାନେ ଦେଖିବୁ ଜେଳ ବଡ ପର୍ଦ୍ଦାରେ ଦେଖି ପୁରା କାଚ କ୍ୱାଲିଟି କାଚ କ୍ୱାଲିଟି ନ ଆସିଲା ଆଜି ହେଇବା ତୁ ତା କାମ ଦେଖିନୁ ମୋର ଗୋଟା କରିଥିଲା ମୋ ସାଙ୍ଗ ଘରେ ଘର ଭାବିକି ପିଲା ଯଦି ନ କରିବ ଆଉ କିଏ କରିବ ତାହେଲେ ସେଇ ଦୀପୁ କଷିବ ଆଉ କଣ ଏମିତି ଲଗଉଛି ଝିଅ ଦେଖିଆଛି ନା ଝିଅ ତାକୁ ଦେଖିବ ସିଏ ସମୁଦ୍ରକୁ ଦେଖିବ ଟୋକା ଡାକ ଆରେ ଗୁଲୁରାଇ ଏ ଗୁଲୁରା ଆଇ ଡରି ହେଲା ମୋ ଶିକ୍ଷା ତମେ ଭାବୁଛ କଣ ଜମିଦାର ଜମିଦାର ଶିକ୍ଷା ଏଟା ଜମିଦାର ଶିକ୍ଷା ପୁରା ଗଦା କରି ପକଉଛି ଶିକ୍ଷା କାହାର ସ୍କୁଲ ଛାଡ଼ିଲିନି ମୁଁ ଘରେ ବସେଇ ତାକୁ ପଢେଇଛି ସବୁ ଜମି ବାଡି ରଖିଛି ଏମିତି କଣ ଖାଲି ବାମୁଣି ବେଗ ଖାଲି କଣ ଦେଉଛି କପ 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 ହେଇ ଅଧିକ ହେଇଯାଉଛି ସେଠି ପୁଣି ଅଛି ଆଗକୁ ଅଛି ନା ମୋ ପୁଅ ଯାହାକୁ ଦେଖ ତା ଉପରେ ପୁରା ଗଦା କରିବ ମୁଁ ବି ତା ଦବାରେ ବେଳେ ମୁଁ ବି ଯଦି ଗଦା କରି ପକଉଲେ ଆଉ ତମେ ରେଡି ହେଇଯାଅ କଣ ଅଛି ଦେଖୁନ ଖାଇବି ସାରିଲ ଖାଲି ଟିକେ ରଜନୀଗନ୍ଧା ମଲ୍ଲି ଫୁଲ ଟିକେ ଘଷିଦେଲ ଦେହରେ
ଝିଅ ବାହାଘର କରିବ ତମ ରୋମାନ୍ସ ସରିନି ନା ସିଏ ତୁ ଜାଣିଛୁ କଣ କହିବି ଆଉ ଝିଅକୁ ରେଡି କର ଆଇଲେଣି ଲୋକ ସତରେ ହଁ ଆଇଲେଣି ମୁଁ ଆଇଲି ପହଞ୍ଚିଲି ସିଏ ଆଉଛନ୍ତି ଆଚ୍ଛା ଆଚ୍ଛା ହଁ ଫୋନ୍ କରିଥିଲେ ପହଞ୍ଚିଲେ ତ କିଛି ଅସୁବିଧା ହେଇନି ନା ନା ଆଜ୍ଞା ସବୁ ଠିକ ଅଛି ପୁରା ଏକାଥର ସୁନଗାଡ଼ରେ ଚଢିଲି ସିଧା ଆସି ତମ ଦୁଆର ମୁହଁରେ ଓହ୍ଲେଇଲି ଆଜ୍ଞା କଣ ଜଳଖିଆ ଫଳିଖିଆ କରିକି ଆସିଛନ୍ତି ନାଇଁ ଜଳଖିଆ ଆଉ କଣ କରିକି ଆସିବୁ ସକାଳୁ ସକାଳ ଠାରୁ ତ ଗାଧେଇ ପଇଲୁ ପଳେଇ ଆଇଲୁ ଆମର ଏ ଯୋଉ ଭଲ କି ମହାଜନ ଯାହା ହଇରାଣ ବାବୁ ଆମର ଭଲ ବାପା ତମେ କଥାବାର୍ତ୍ତା ସେଠି ଥାଉ ତମେ ଝୁଅ କଣ ଜଲ୍ଦି ନେଇକି ଆସିବ ର ମୋର ଧନ ମୁଁ କଥା ବୟସରେ ସେମିତି ହଉ ନଥିଲି ତୁ ବା ଏବେ ଯେମିତି ଚାଲୁଛୁ ମୁଁ ତା ଚାହିଁ ଆହୁରି ସ୍ପିଡ୍ରେ ଚାଲୁଥିଲି ତମେ ଜଲ୍ଦି କୁ ଆଣିବ ଆଜ୍ଞା ଆଜ୍ଞା ଆପଣ ଟିକେ ଝିଅକୁ ଟିକେ ଡାକି ଦିଅନ୍ତୁ ଆଜ୍ଞା ଡାକିଦେବା ଖରାଟା ତ ଆଇଲାନି ଆମେ ବେଳୁ ସୁକାନ୍ତି ପଳେଇବୁ ଆଜ୍ଞା ଆଜ୍ଞା ଡାକିଦେବା ଡାକିଦେବା ଏ ଇଏ ସତ୍ୟବାବୁ ସତ୍ୟବାବୁ ଏ ଝିଅକୁ ଧରିକି ଆଣିଲ ଝିଅ ଧରିକି ଆଣ ସର୍ବତ ଭଲ ନେଇକି ଆସ ବୁଝିଲ ବସ ବସ ମା ତମ ନାଁ କଣ ବଢିଆ ନାଁଟା ପାଇଛ ଶିଲା ମା ତମେ କୋଉ ପର୍ଯ୍ୟନ୍ତ ପଢିଛ ମାଟ୍ରିକ ପାସ୍ ମା ତମେ ଦବା ନବା ସବୁ ଶିଖିଛ ଆଉ ତୁ ଦେଇପାରେ ନେଇ ବି ପାରେ ଆଉ ମୋ ଝିଅ କେତେ ଦେଇକି କେତେ ନେଇଛି ଏଇଠି ଆଜ୍ଞା ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ ମୋ ଝିଅ କେତେ ଦେଇକି କେତେ ନେଇଛି ଆଗରୁ ମନା କରିଦେଇଛ ହଁ କରିଦେଇଛୁ ଆଚ୍ଛା ଆଜ୍ଞା ଆପଣ ତ କହିଲେନି ଆପଣଙ୍କ ପୁଅ କଣ କରିଛି ମୋ ପୁଅ ଆଜ୍ଞା କଣ ଚାହୁଁଛ ପଚାରୁନ ଆଉ କେତେ ଯାଏ କଣ ପଢାପଢି କରିଛି ପୁଅ ମୋ ପୁଅ ଅଙ୍ଗନବାଡ଼ି ଫେଲ୍ ହେଇଛି ପୁଅ ଅଙ୍ଗନବାଡ଼ି ଫେଲ୍ ଭଲ ତାହେଲେ କେମିଷ୍ଟ୍ରିଟା ଭଲ ଜମିବ ମୋ ଝିଅର ତମ ପୁଅର ଆଉ ଜାଣି ଆଚ୍ଛା ଆଜ୍ଞା ପୁଅ ଏବେ କଣ କାମ ଧନ୍ଦା କରୁଛି ଏବେ ଭୁବନେଶ୍ୱର ମାଳି ସାହିରେ ପ୍ରେସିଡେଣ୍ଟ ଅଛି ଆଚ୍ଛା ଆଜ୍ଞା ଏଇଟା ତ କହିଲେ ଆଚ୍ଛା ପୁଅ ଆମର ଆଉ କଣ ତାର ସଗ ପଗ ଅଛି ତମେ ଦେଖୁନ ନିଜ ଆଖିରେ ଦେଖିଦିଅ ଭଲରେ ଟିକେ ଦେଖେଇ ଥାଉ ତ ପୁଅ ଉଠ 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 ଥାଉ ଆଜ୍ଞା ପୁଅକୁ ଏମିତି କଣ ଶିଖିଛନ୍ତି ଖାଲି ତ କୁଚେଇ ପକାଉଛି କୁଚେଇ ପକାଉଛି ଆଉ ସିଏ ମୋ ପୁଅ ଡେଲି ବା ମହିଷିକିର ଦୁଇ ଲିଟର ଲେଖା ପିଉଛି ପୁରା ବହଳିଆ ସିଏ କୁଚେଇବନି ଆଗ ତମେ କୁଚେଇ କହିଲଣି ତମ ସବୁ ଦବା ନବା କଥା ହେଇଯିବା ଆଉ ଆଜ୍ଞା ଝିଅ ତ ଦେବେ ଆମେ ତ ନବୁ ଝିଅ ଆଉ କଣ ଆପଣ ଦେବେ ଟିକେ କହିଦିଅନ୍ତୁ ଜାଣି ଯୌତୁକ କଣ ଟିକେ ଦେବେ ମୋର ତ ଜାଣିଛ ମଙ୍ଗରାଜ ବଂଶର ଆମେ ଲୋକ ଜାଣିଛ ପୁରା ସାଙ୍ଘାତିକ ମୋର ଆମ ଗାଁରେ ସେମିତି ଦେଖିକି କଣ ଦେବେ ଯେମିତି ଗାଁ ଲୋକ ଦେଖିକି ଆଖି ଫେରା ହବନି ନଉଟି ସେଇ ଆଜ୍ଞା ଦେବେ କଣ ଆଉ ଆଜ୍ଞା ମୁଁ ଦେବି ମୁଁ ତ ଗରିବ ଲୋକଟା ଜାଣି ଯୌତୁକ କଣ ଦେବି ମୁଁ ଭାବିଛି ଏଇ ଆମ ଜ୍ୱଇଁଙ୍କୁ ସୁନା ଚେନ୍ ଖଣ୍ଡେ ଆଉ ମୁଦି ଖଣ୍ଡେ ଆଉ ଏଇ ଯୋଉ ଛୋଟ ମୋଟ ଗଡ଼ିଆଟେ ଦେଇଦେବି ସେଥିରେ ଗଡ଼ିଶା ମାଛ ଦୁଇ ଚାରିଟା ଖଣ୍ଡ ଖେଳିବେ ଯେମିତି ଆଉ ସେଇ ହିସାବରେ ମୁଁ ଦେବି ଆଉ ଆଉ ଡ୍ରେସ୍ ପତ୍ର ଉପରେ କିଛି କହିଲାନି ତ ଆଉ ଡ୍ରେସ୍ ପତ୍ର ଉପରେ କ'ଣ ଧୋତି ଖଣ୍ଡେ ଆଉ ଗାମୁଛା ଖଣ୍ଡେ ଦେବି ଆଉ ଯଦି କହିବେ ଆପଣ ଅତି ବେଶୀରୁ ବେଶୀ ଟିଫିନ୍ କ୍ୟାରେଟ୍ ଦେବି
ନାଇଁ ସେଗୁଡ଼ା କିଛି ନ ଦେଇ ଗୋଟେ କଳସୀ କାଛିଆ ଦଉନ ମୋ ପୁଅ ଆଗରେ ବାନ୍ଧି ପଳେଇବ ତମ ଘରକୁ ଆଉ କହ ନା ନା କାହିଁକି ସେମିତି କହୁଛନ୍ତି ଆମେ ଚାହେଁ ମୁଁ ଚାହୁଁଛି ମୋ ଝିଅ ଖୁସିରେ ଯାଇକି ଖୁସିରେ କଣ ଗାମୁଛା ପିନ୍ଧିକି ଯିବ ବର ଆରେ ମୁଁ ଭାବିଛି ମୋ ପୁଅକୁ ଗୋଟା ଚୟନ ମୋର ଗୋଟା ଚୟନ ମୋ ପୁଅ ପାଇଁ ଆମା ଫେଜର ଗାଡି ଗୋଟା ଆହୁରି ଜମି ବାଡ଼ି ଅଛି ତମେ କହୁଛ ମୂଳରୁ ଦବନି ସାଇକେଲ କାଛିଆରେ କାମ ଚଳେଇ ନେଇଯିବ ବାପା ଯାଉଥିବ କଣ ହବ ମୁଁ ବାହାରି ଯାଉଥିବ କହୁଛୁ ବା ହବ ମଲେଇ କାହିଁ ଖାଲି ଖୋଳ ଧରେଇଦେବେ ନା ଆମେ ନଉ ତାହେଲେ ଆଉ ଯଦି ପଇସା ପତ୍ର ନାହିଁ ତମ ସ୍ତ୍ରୀ କି ଆଉ ତମ ଝିଅକୁ ଏକାଥର ଅମାର ଭିତରେ ପୁରେଇକି ରଖ ଆଉ କଣ ଅମାର ଭିତରେ ଏଟା କି ଅଭଦ୍ର ଲୋକଟା ମୁଁ ଦେଖୁଛି ଆବେ କଣ କହିଲୁ ଡାଙ୍ଗ ଧରଉଛନ୍ତି ରସ ନାହିଁ ତୁ କହୁଛୁ ବାହାଘର ହବ କଣ ତୁମେ ଚିହ୍ନିନୁ ଦେଖିବି ଦେଖିବି।